ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ନମସ୍କାର। ଏହି ବହୁମୂଲ୍ୟ ସମୟ ପାଇଁ ମୁଁ ଈଶ୍ୱରଙ୍କ ନାମ ଧନ୍ୟବାଦ ଦେଉଛି। ମୁଁ ସେହି ପବିତ୍ର ପରମେଶ୍ୱରଙ୍କ ନାମ ଧନ୍ୟବାଦ କରୁଅଛି, ପ୍ରଶଂସା କରୁଅଛି। ପିତା ପରମେଶ୍ୱର ପୁଣି ଥରେ ଏହି ସୁନ୍ଦର ସମୟ ମୋତେ ଦେଇଛନ୍ତି, ସେଥିପାଇଁ ପ୍ରିୟ ବନ୍ଧୁଗଣ ଆସନ୍ତୁ ବିଳମ୍ବ ନ କରି ଆଜିର ବାଇବଲ ଅଧ୍ୟୟନ ଆମମାନେ ଆରମ୍ଭ କରିବା। ଖ୍ରୀଷ୍ଟୀୟ ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ଓଡ଼ିଆ ବାଇବଲ ଗାଇଡ୍ ୟୁଟ୍ୟୁବ ଚ୍ୟାନେଲ ଦେଖୁଛନ୍ତି। ଆଜି ଆମମାନେ ଖ୍ରୀଷ୍ଟୀୟ ବିଶ୍ୱାସର ପରିପୂର୍ଣ୍ଣ ଜୀବନ ବିଷୟରେ ଅଧ୍ୟୟନ କରିବା। ପରସ୍ପରକୁ ପ୍ରେମ କରିବା, ପରସ୍ପରର ଭାର ବହନ କରିବା, ପରସ୍ପରର ନିଷ୍ଠା ହୁଅ, ପରସ୍ପରର ବିଚାର ନ କର, ପରସ୍ପରର ପାପ କ୍ଷମା କର, ପରସ୍ପରର ଅଧୀନରେ ରୁହ, ପରସ୍ପରର ସେବା କର। ପ୍ରିୟ ବନ୍ଧୁଗଣ, ଯଦି ଆମମାନେ ପରସ୍ପର ପ୍ରେମ କରିପାରୁନାହୁଁ, ଆଉ ପରସ୍ପରର ଭାର ବହନ କରିପାରୁନାହୁଁ, ବା ପରସ୍ପର ନିଷ୍ଠା ହୋଇପାରୁନାହୁଁ, ଆଉ ପରସ୍ପରକୁ ସେବା କରିପାରୁନାହୁଁ, ତାହେଲେ ଆମମାନେ ଆତ୍ମିକତାରେ ଦୁର୍ବଳ ହୋଇଅଛୁ। ଆମମାନଙ୍କୁ ଆତ୍ମିକରେ ସବଳ ହେବା ପାଇଁ, ଆତ୍ମିକତାରେ ପରିପୂର୍ଣ୍ଣ ଜୀବନ ଯାପନ କରିବା ପାଇଁ ଆମମାନଙ୍କୁ ପରସ୍ପର ପ୍ରତି ଦୟା, ପରସ୍ପର ପ୍ରତି ପ୍ରେମ, ପରସ୍ପର ପ୍ରତି ନିଷ୍ଠାଭାବ, ପରସ୍ପର ପ୍ରତି କ୍ଷମାଭାବ, ଏହି ବିଷୟଗୁଡ଼ିକୁ ଆମମାନଙ୍କ ଜୀବନରେ କରିବାକୁ ପଡ଼ିବ। ପ୍ରିୟ ବନ୍ଧୁଗଣ, ଆଜି ଅନେକ ଲୋକମାନେ ସଦାସର୍ବଦା ଚର୍ଚ୍ଚ ଯାଆନ୍ତି, ପ୍ରାର୍ଥନା କରନ୍ତି, ବାଇବଲ ଅଧ୍ୟୟନ କରନ୍ତି, ଉପାସନା ଯାଆନ୍ତି, ଫାଷ୍ଟିଂ କରନ୍ତି, କିନ୍ତୁ ସେମାନଙ୍କ ମଧ୍ୟରେ ପ୍ରେମ ଭାବ ନଥାଏ, ଆଉ ପରସ୍ପର ପ୍ରତି କ୍ଷମା ଭାବ ନଥାଏ, ଆଉ ପରସ୍ପରକୁ ସେମାନେ ଦୟା କରନ୍ତି ନାହିଁ, ପରସ୍ପର ଭିତରେ ସେମାନେ ଝଗଡ଼ା କରନ୍ତି, ଏପରି ସେମାନେ ଜୀବନଯାପନ କରନ୍ତି। ଯଦି ଏପରି ଆମମାନେ ଜୀବନଯାପନ କରୁଅଛୁ, ତାହେଲେ ଆମମାନେ ଆତ୍ମିକରେ କେବେ ବି ପରିପକ୍ୱ ହୋଇପାରିବା ନାହିଁ। ଖ୍ରୀଷ୍ଟୀୟ ଜୀବନର ମୂଳ ବିନ୍ଦୁ ହେଉଛି, କେନ୍ଦ୍ରବିନ୍ଦୁ ହେଉଛି ପ୍ରେମ। ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆଜିର ଅଧ୍ୟୟନ ଆମ୍ଭେମାନେ ଆଗକୁ ବଢ଼େଇବା। ପରସ୍ପରକୁ ପ୍ରେମ କରିବା, ଜହନ ଲିଖିତ ସମାଚାର ଅଧ୍ୟାୟ 13:34-35 ପଦ। ତୁମ୍ଭେମାନେ ପରସ୍ପରକୁ ପ୍ରେମ କର, ଏହି ନୂତନ ଆଜ୍ଞା ମୁଁ ତୁମମାନଙ୍କୁ ଦେଉଅଛି, ମୁଁ ଯେପରି ତୁମମାନଙ୍କୁ ପ୍ରେମ କରିଅଛି, ତୁମେମାନେ ମଧ୍ୟ ସେହିପରି ପରସ୍ପରକୁ ପ୍ରେମ କର। ଯଦି ତୁମମାନଙ୍କର ପରସ୍ପର ପ୍ରତି ପ୍ରେମ ଥାଏ, ତାହେଲେ ତୁମେମାନେ ଯେ ମୋର ଶିଷ୍ୟ, ଏହା ସମସ୍ତେ ତଦ୍ୱାରା ଜ୍ଞାତ ହେବେ। ପ୍ରିୟ ବନ୍ଧୁଗଣ, ଏଠାରେ ଯୀଶୁ ଖ୍ରୀଷ୍ଟ ଶିଷ୍ୟମାନଙ୍କୁ ନୂତନ ଆଜ୍ଞା ଦେଉଛନ୍ତି। ନୂତନ ଆଜ୍ଞା ହେଉଛି ପରସ୍ପର ପ୍ରେମ କରିବା। ଯୀଶୁ ଖ୍ରୀଷ୍ଟ ଏଠାରେ ପୁରାତନ ଆଜ୍ଞା ଦେଉନାହାନ୍ତି। ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ମୁଁ ତୁମମାନଙ୍କୁ ଯେପରି ପ୍ରେମ କରିଅଛି। ପ୍ରିୟ ବନ୍ଧୁଗଣ, ପରମେଶ୍ୱର ଆମମାନଙ୍କୁ ପ୍ରେମ କରିଅଛନ୍ତି, ସେଥିପାଇଁ ଆମ୍ଭେମାନେ ମଧ୍ୟ ପରସ୍ପରକୁ ପ୍ରେମ କରିବା। ଆଉ ଯୀଶୁ ଖ୍ରୀଷ୍ଟ କହୁଅଛନ୍ତି, ଯଦି ତୁମମାନଙ୍କର ପରସ୍ପର ପ୍ରତି ପ୍ରେମ ଥାଏ, ତାହେଲେ ତୁମ୍ଭେମାନେ ଯେ ମୋର ଶିଷ୍ୟ, ଏହା ସମସ୍ତେ ତଦ୍ୱାରା ଜ୍ଞାତ ହେବେ। ପ୍ରିୟ ବନ୍ଧୁଗଣ, ଯଦି ଆମମାନଙ୍କର ପରସ୍ପର ପ୍ରତି ପ୍ରେମ ଅଛି, ତାହେଲେ ଏହି ଜଗତ ଜାଣିବ ଆମମାନେ ଖ୍ରୀଷ୍ଟଙ୍କର। ଏହି ଜଗତର ଲୋକମାନେ ଆମମାନଙ୍କର ପ୍ରେମ ଦେଖିକି ଜାଣିବେ ଯେ ଆମେ ଯୀଶୁ ଖ୍ରୀଷ୍ଟଙ୍କର ଶିଷ୍ୟ ବୋଲି। ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆମମାନେ ନେକ୍ସଟ ପଏଣ୍ଟ ଦେଖିବା, ପରସ୍ପରର ଭାର ବହନ କରିବା। ଗାଲାତୀୟ 6:2 ପଦ, ପରସ୍ପର ଭାର ବହନ କର, ଏହି ପ୍ରକାର ତୁମେମାନେ ଖ୍ରୀଷ୍ଟଙ୍କ ମଶାଙ୍କ ବ୍ୟବସ୍ଥା ସଫଳ କରିବ। ପ୍ରିୟ ବନ୍ଧୁଗଣ, ଯେତେବେଳେ ଆମମାନଙ୍କର ଭାଇ ଭଉଣୀମାନେ ଭାର ବହନ କରୁଅଛନ୍ତି, ବା ସେମାନେ କଷ୍ଟରେ ଥିବେ, ବା ସେମାନଙ୍କ ଦ୍ୱାରା କିଛି ମିଷ୍ଟେକ୍ ହେଇଥିବ, ତ ସେମାନଙ୍କୁ ଆମେ ସାହାଯ୍ୟ କରିବା, ସେମାନଙ୍କୁ ଆମେ କାଉନ୍ସିଲିଂ କରିବା, ଗାଇଡ଼େନ୍ସ କରିବା, ଏପରି ଭାବରେ ସେମାନଙ୍କ ଭାରକୁ ଆମେ ବହନ କରିବା, ସେମାନଙ୍କ ନିମନ୍ତେ ପ୍ରାର୍ଥନା କରିବା, ସେମାନଙ୍କୁ ଆମେ ସାହାଯ୍ୟ କରିବା, ଏପରି ଭାବରେ ଆମେ କ'ଣ କରିବା, ଭାର ବହନ କରିବା। ଆସନ୍ତୁ ଆଉ ଗୋଟେ ବାକ୍ୟ ଆମେ ଦେଖିବା, ରୋମିଓ 14:1 ପଦ,
ବିଶ୍ୱାସରେ ଯେ ଦୁର୍ବଳ ତାକୁ ଗ୍ରହଣ କର, କିନ୍ତୁ ବିଭିନ୍ନ ମତ ସମ୍ବନ୍ଧରେ ତର୍କ ବିତର୍କ କରିବା ନିମନ୍ତେ ତାହା କର ନାହିଁ। ପ୍ରିୟ ବନ୍ଧୁଗଣ, ଏଠାରେ ପାଉଲ କହୁଛନ୍ତି ଯେ ବିଶ୍ୱାସରେ ଦୁର୍ବଳ ତାକୁ ଆମମାନେ ଗ୍ରହଣ କରିବା, ଅର୍ଥାତ୍ ପରସ୍ପରକୁ ଆମମାନେ ଗ୍ରହଣ କରିବା। କିନ୍ତୁ ଆଜିକାଲି କ'ଣ ହେଉଛି ଯେ ବିଶ୍ୱାସରେ ଦୁର୍ବଳ ତାକୁ ଆମମାନେ ତୁଚ୍ଛ ଜାଣୁଛୁ, ତାକୁ ଆମମାନେ ଅଗ୍ରାହ୍ୟ କରୁଛୁ, ତାକୁ ଆମମାନେ ସାହାଯ୍ୟ କରିପାରୁନାହୁଁ, ତା ସହିତ ଆମେ ତର୍କ ବିତର୍କ କରୁଅଛୁ, ଆଉ ସେ ଆତ୍ମିକରେ ଆଗକୁ ବଢ଼ିପାରୁନାହିଁ। ସେଥିପାଇଁ ଯିଏକି ଆମର ଖ୍ରୀଷ୍ଟୀୟ ଭାଇ ଭଉଣୀ ବିଶ୍ୱାସରେ ଦୁର୍ବଳ ଅଛି, ତାକୁ ଆମେମାନେ ଗ୍ରହଣ କରିବା, ତା'ର ଭାରକୁ ଆମମାନେ ବହନ କରିବା ପାଇଁ ଚେଷ୍ଟା କରିବା, ଏବଂ ତାକୁ ଆମମାନେ ଆତ୍ମିକରେ ଉନ୍ନତ କରିବା ପାଇଁ, ଆତ୍ମିକରେ ବୃଦ୍ଧି କରିବା ପାଇଁ ତାକୁ ସାହାଯ୍ୟ କରିବା। ଏପରି ଭାବରେ ଆମ୍ଭେମାନେ ପରସ୍ପର ଭାର ବହନ କରି ଖ୍ରୀଷ୍ଟଙ୍କ ବ୍ୟବସ୍ଥାକୁ ପୂରଣ କରିବା। ଆସନ୍ତୁ ଆମମାନେ ନେକ୍ସଟ ପଏଣ୍ଟ ଦେଖିବା, ପରସ୍ପରର ନିଷ୍ଠା ହୁଅ। ରୋମିଓ ଅଧ୍ୟାୟ 14:19 ପଦ, ଅତେବ ଆସ ଯେ ଯେ ବିଷୟ ଶାନ୍ତିଜନକ ଆଉ ଯେ ଯେ ବିଷୟ ଦ୍ୱାରା ପରସ୍ପରର ନିଷ୍ଠା ହୁଏ ସେହିସବୁର ଆମ୍ଭେମାନେ ଅନୁଗମନ କରୁ। ପ୍ରିୟ ବନ୍ଧୁଗଣ, ଆମମାନେ ପରସ୍ପରର ନିଷ୍ଠା କରିବା, ଅର୍ଥାତ୍ ପରସ୍ପରକୁ ଆମମାନେ ନିର୍ମାଣ କରିବା। ପରସ୍ପରକୁ ଆମମାନେ ସାହାଯ୍ୟ କରିବା, ପରସ୍ପର ପ୍ରତି ଆମମାନେ ଭଲ କାର୍ଯ୍ୟ କରିବା, ଆଉ ପରସ୍ପର ପ୍ରତି ଆମମାନେ ସଦୟ ହେବା। ଏପରି ଭାବରେ ପରସ୍ପର ପ୍ରତି ଆମେ ନିଷ୍ଠା ହୋଇକି ଆମମାନେ ସେଇ ଯୀଶୁ ଖ୍ରୀଷ୍ଟଙ୍କର ସେବା କାର୍ଯ୍ୟକୁ ଆମମାନେ କରିବା। ପରସ୍ପରର ବିଚାର ନ କର। ରୋମିଓ ଅଧ୍ୟାୟ 14:13 ପଦ, ଏଣୁ ଆସ ଆମ୍ଭେମାନେ ଆଉ ପରସ୍ପର ବିଚାର ନ କରୁ, ମାତ୍ର କେହି ଯେପରି ଆପଣା ଭାଇର ବାଟର ବାଧଜନକ କିମ୍ବା ବିଘ୍ନଜନର ବିଷୟ ନ ରଖେ, ଏହା ତୁମେମାନେ ବିଚାର କର। ପ୍ରିୟ ବନ୍ଧୁଗଣ, ଆମ୍ଭେମାନେ ପରସ୍ପର ବିଚାର ନ କରୁ, ଅର୍ଥାତ୍ ଆମମାନଙ୍କ ମଧ୍ୟରେ ଜଣେ ଭାଇ କିଛି ସେ ତ୍ରୁଟି କରିଅଛନ୍ତି ବା କିଛି ସେ କରୁଅଛନ୍ତି, ତାକୁ ଆମେ ବିଚାର ନ କରୁ, କିନ୍ତୁ ତାହାକୁ ଆମମାନେ ବୁଝେଇବା, ସାହାଯ୍ୟ କରିବା। ଆସନ୍ତୁ ଆମମାନେ ନେକ୍ସଟ ପଏଣ୍ଟ ଦେଖିବା, ପରସ୍ପର ପାପ କ୍ଷମା କର। ଏପିସିଓ ଅଧ୍ୟାୟ 4:32 ପଦ, ଆଉ ପରସ୍ପର ପ୍ରତି ସଦୟ ହୁଅ, କୋମଳ ହୃଦୟ ପୁଣି ଈଶ୍ୱର ଖ୍ରୀଷ୍ଟଙ୍କଠାରେ ତୁମମାନଙ୍କୁ ଯେପରି କ୍ଷମା କଲେ ସେପରି ପରସ୍ପରକୁ କ୍ଷମା କର। ପ୍ରିୟ ବନ୍ଧୁଗଣ, ପ୍ରେମ ଓ କ୍ଷମା, ଯଦି ଆମମାନେ ଏହି ଦୁଇଟି ଗୁଣ ପାଇଲୁ, ତାହେଲେ ନିଶ୍ଚିତ ଭାବରେ ଆତ୍ମିକ ଜୀବନରେ ପରିପୂର୍ଣ୍ଣ ଭାବରେ ଆମମାନେ ଉନ୍ନତ କରିବା, ବୃଦ୍ଧି ପାଇବା। କାରଣ ଖ୍ରୀଷ୍ଟୀୟ ଜୀବନରେ ଆମମାନଙ୍କୁ ପରସ୍ପର ପ୍ରତି ସଦୟ ହେବାକୁ ପଡ଼ିବ ଏବଂ ପରସ୍ପରର ପାପକୁ କ୍ଷମା କରିବାକୁ ପଡ଼ିବ। କାରଣ ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ପାପ କ୍ଷମା କରିଅଛନ୍ତି, ପିତା ପରମେଶ୍ୱର ଆମମାନଙ୍କର ପାପ କ୍ଷମା କରିଅଛନ୍ତି। ସେଥିପାଇଁ ଆମମାନେ ଅନ୍ୟ ଲୋକମାନଙ୍କର ପାପ ମଧ୍ୟ କ୍ଷମା କରିବା, ପରସ୍ପରର ପାପକୁ ଆମମାନେ କ୍ଷମା କରିବା। ଏପରି ଭାବରେ ହିଁ ଆମମାନେ ଆତ୍ମିକରେ ଉନ୍ନତି କରିପାରିବା ଏବଂ ଆତ୍ମିକରେ ବୃଦ୍ଧି କରିପାରିବା ଏବଂ ଆମର ଆତ୍ମିକ ଜୀବନ ପରିପୂର୍ଣ୍ଣ ଜୀବନ ହୋଇପାରିବ। ପରସ୍ପର ଅଧୀନରେ ରୁହ। ଏପିସିଓ ଅଧ୍ୟାୟ 5:21 ପଦ, ଆଉ ଖ୍ରୀଷ୍ଟଙ୍କୁ ଭୟ କରି ପରସ୍ପର ଭସୀଭୂତ ହୁଅ। ପ୍ରିୟ ବନ୍ଧୁଗଣ, ଆକ୍ଚୁଆଲି ଅଧ୍ୟାୟ 5ରେ ସ୍ୱାମୀ ଓ ସ୍ତ୍ରୀ ବିଷୟରେ ଲେଖାହୋଇଛି, ସେମାନେ ଉଭୟେ ପରସ୍ପରର ଭସୀଭୂତ ହୋଇ ରହିବା ପାଇଁ ପାଉଲ ସେଠାରେ ଆଜ୍ଞା ଦେଉଛନ୍ତି, ଏବଂ ଆମମାନଙ୍କୁ ମଧ୍ୟ ପରସ୍ପର ପ୍ରତି ଭସୀଭୂତ ହୋଇ ରହିବାକୁ ପଡ଼ିବ। ପରସ୍ପରର ସେବା କର। ପ୍ରଥମ ପିତର ଅଧ୍ୟାୟ 4:7-9 ପଦ, ମାତ୍ର ସମସ୍ତ ବିଷୟର ଅନ୍ତିମ କାଳ ସନ୍ନିକଟ, ଅତେବ ସୁବୁଦ୍ଧି ଓ ପୁଣି
प्रार्थना करिया पई जाग्रत थाओ विशेष रे प्रगाढ़ प्रेम रे परस्पर प्रेम करु थाओ कारण प्रेम बहुल पाप आच्छादन करे कुंठित न हुई परस्पर आतिथ्य कर। प्रिय बंधुगण एटारे पीतर लेखुछंती समस्त विषयर अंतिम काल सन्निकट से मानकु बुद्धिमा सुबुद्धि एबा पई से कहउछंती प्रार्थना करिके जाग्रत था बोली कहउछंती। आउ ए विषय रे विशेष विषय होउछि प्रगाढ़ प्रेम रे परस्पर को प्रेम कर था आ माने परस्पर को प्रेम करिबा कारण प्रेम बहुल पाप आच्छादन करे परमेश्वर मध्य आम को प्रेम कले से प्रभु जीशुख्रीष्ट को ए पृथ्वी पठेले आ प्रभु जीशुख्रीष्ट रक्त द्वारा आमर पाप आच्छादन भी अच्छे से प्रेम अन्य लोक मान पाप कौन करे आच्छादन करे कुंठित न हुई परस्पर आतिथ्य कर अर्थात एठे परस्पर को सेवा करने पितरा मान को कहते से सदा सर्वदा आम परस्पर को प्रेम करिबा एवं परस्पर को आतिथ्य सत्कार करिबा। प्रिय बंधुगण आज आम देखल परस्पर प्रति प्रेम परस्पर प्रति निष्ठा भाव परस्पर प्रति सदैव भाव आ परस्पर को केमिति सेवा करिबा आ परस्पर प्रति क्षमा भाव जदि ए विषय आम जीवन रे अच्छी ताहले आम जीवन आत्मिक परिपक्वता रे आगक बढ़िबो जदि एही विषय आम जीवन रे नाही ताहले आमने आत्मिकता रे वृद्धि पाई परिबा नाही। प्रिय बंधुगण मु विश्वास करे आजर एही अध्ययन आपण मानक जीवन रे आशीर्वादर कारण होय अछि। प्रेम ही सर्वश्रेष्ठ अटे कारण परमेश्वर ही प्रेम अटंती। प्रिय बंधुगण आजर एही अध्ययन द्वारा प्रभु जीशु ख्रीष्ट आम मानक आशीर्वाद करंतु।